ଆରେ ଧଡ଼ିଆ ଶୁକୁଟା ଚାଲେ ଯିବା ଦୋକାନକୁ। ବାବା ଟଙ୍କାଟେ ଦେଇଛନ୍ତି, କୁରକୁରେ ଆଣିକି ଖାଇବା। ଏ ସନ୍ଧ୍ୟା, ତୁ ମତେ ଶୁକୁଟାଟାକୁ ତୁ, ମୁଁ ଯିବିନି। ତୁ ଧଡ଼ିଆକୁ ଧରିକି ଯିବୁ ଯଦି ଯା। ତୁ ସବୁବେଳେ ମତେ କାହିଁ ଶୁକୁଟା ଡାକୁଛୁ କିରେ? ତୁ କ'ଣ ବେଶୀ ମୋଟା ହେଇଛୁ ବୋଲି ମତେ ଶୁକୁଟା ଡାକୁଛୁ ନା କ'ଣ? ମୁଁ ଯିବିନି। ତୁ ଧରିକି ଯିବୁ ଯଦି ଶୁକୁଟାକୁ ଧରିକି ଯା। ତମେ ଦି ଜଣ ଯାଅ। ତୁ ମୋ ସହିତ ମତେ ଡାକିକି ନେବୁ, କ'ଣ ହେଲେ ସେଇଟା ମାଡ଼ ଖୁଆଇକି ଧରିକି ଆସିବୁ। ମୁଁ ଯିବିନି। ଆରେ ଶୁକୁଟା, ଆଉ ତତେ ମୁଁ ଶୁକୁଟା ବୋଲି ଡାକୁନି। ଚାଲେ, ତୁ ଆଜି ମୋ ସହିତ ଯଦି ଯିବୁ ତତେ ମୁଁ ବାଲିଯାତ୍ରା ମଧ୍ୟ ବୁଲେଇବାକୁ ନେବି। ଚାଲେ, ସେ ଧଡ଼ିଆକୁ ନେବାନି, ଆମେ ଦି ଜଣ ଯିବା। ଏ ମାମାକୁ କାହିଁ ମୋ ସାମାନ ଗୁଡ଼ା ଦିଅ ଜଲ୍ଦି, ଆଜି ଡେରି ହେଇଗଲା ଦୋକାନ ଖୋଲିବାର। ସମୋସା ଫମୋସା ବନେଇବାର ଅଛି, ଆଉ ଜଲ୍ଦି ଦିଅ। ମୋ ବେଗଟା କାହିଁ ଦେଲ ତା ଦେହରେ ପରିବା ଦେଇକି? ଦିନ 9ଟା ପର୍ଯ୍ୟନ୍ତ ଶୋଇବ, ଆହୁରି କହିବ ମୋର ଡେରି ହେଲାଣି। ଆଉ 2 ଘଣ୍ଟା ଶୋଇଲନି? ତମର ତ ନିଦ ଛାଡ଼ୁନି। ଆଉ ଦୋକାନ ଯାଇକି କେତେବେଳେ ଖୋଲିବ? ସେ ସମୋସା କେତେବେଳେ ବନେଇବ? ହଉ, ମୋ ଉପରେ ରାଗନି। ଜଲ୍ଦି ସେ ବେଗଟା ଆଣିକି ଦିଅ, ଜଲ୍ଦି ଜଲ୍ଦି ଦିଅ। ରାଗିବିନି ଆଉ କ'ଣ କରିବି? ତମକୁ ଯେତେବେଳେ ଦେଖିବ ତମକୁ କୋଉଟା ହେଲେ ଖଣ୍ଡେ ଭୁଲି ଯାଇଥିବ। ଦିନ 10ଟା ପର୍ଯ୍ୟନ୍ତ ଶୋଇବ, କହୁଛ ମୋ ଉପରେ ରାଗନି। ହଉ ଥାଉ, ମୁଁ ଯାଇକି ସେ ବେଗଟା ଆଣିକି ଦେବି। ତମେ ଜଲ୍ଦି ଜଲ୍ଦି ଯାଅ ସେ ଦୋକାନକୁ। ମଣିଷର ଦୁନିଆ କାମ ଅଛି, କ'ଣ କରିବି? ଏତେ ହାଲିଆ ହେଇକି ମୁଁ ଟିକେ ଶୋଇପଡ଼ିଲି, ସେଇଥିପାଇଁ ମୋ ଉପରେ ସକାଳଟାରୁ ଗର ଗର ହେଉଛ। ତମେ ଟିକେ ମୋତେ ଉଠେଇ ଦେଇଥିଲେ ହେଇନଥାନ୍ତା? ହଉ ହଉ, ଯାଅ ଯାଅ ଯାଅ, ବେଗଟା ଆଣିକି ଦିଅ। ଆଉ ରାଗିବିନି କ'ଣ କରିବି? ହଉ, ଯାଉଛି, ଠିଆ ହେଇଥାଉ, ମୁଁ ଆଣିକି ସେ ବେଗଟା ଦେଉଛି ତମକୁ। ଏଇ ନିଅ, ଏ ସବୁ ସାମାନ ଆ ଦେହରେ ରଖିଛି, ଆଉ ସବୁ ଗୋଟି ଗୋଟିକି ଦେଖିକି କାଢ଼ିବ। ଏଇ ବେଗରେ ଆଳୁ, ଧନିଆ ପତ୍ର, ଆଉ ସବୁ ଯାହା ତମ ସମୋସା ସାମାନ ସବୁ ରଖିଦେଇଛି, ଦେଖିକି ନେବ। ହଉ ଯାଅ। ଆଉ ଆଜି ସବୁ ଉଧାରି ବେଶୀ ଦେବନି। ଆଜି ଯାହା ବେପାର କରିବ ସବୁ ନଗଦ ବେପାର କରିବ। ଆଉ ଉଧାର ଦେଇ ଦେଇ ତମେ ଏମିତି କେତେ ଦିନ ଦେବ ଉଧାର? ଆରେ ଶୁକୁଟା, ତୁ ବାଲିଯାତ୍ରା ଦେଖିବାକୁ ଯିବୁନି ପରା? ହଉ, ମୁଁ ଯିବି। ମୁଁ ଯାଇକି ତୋ ପାଇଁ ସେ ସମୋସା ଫମୋସା କ'ଣ ଥିବ ଆଣିଦେଇଥିବି। ହଉ, ତୁ ଯେତେବେଳେ କହୁଛୁ ଚାଲେ। ମତେ ମାତ୍ର ଅଧା ଦେବୁ। ଆଉ ସେଇ ଦୋକାନ ପାଖରେ ଯାଇକି ମତେ ଦେବିନି କହିଲେ ମୁଁ ମଧ୍ୟ ତତେ ଛାଡ଼ିବିନି, ହେଲା? ଚାଲେ। ନାଇଁରେ ଶୁକୁଟା, ତୁମର ବା ବେଷ୍ଟ ଫ୍ରେଣ୍ଡ। ତତେ ମୁଁ ଛାଡ଼ିକି କେମିତି ଖାଇଦେବି କିରେ? ଚାଲେ, ତତେ ମଧ୍ୟ ଦେବି। ହଉ ଶୁକୁଟା, ମୁଁ ଯାଉଛି ବାଲିଯାତ୍ରା ପଡ଼ିଆକୁ। ସେଇଠୁ ମୁଁ କିଛି ସିଙ୍ଗଡ଼ା ତୋ ପାଇଁ ଆଣିଥିବି, ତୁ ଖାଇବୁ ବସିକି। ଆଉ ସିଙ୍ଗଡ଼ା ଗରମ ଗରମ ସିଙ୍ଗଡ଼ା, ସମୋସା କିଏ ଖାଇବ? ଜଲ୍ଦି ଆସ, ଛଣା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆସ, ଏ ପିଲାମାନେ, ବଡ଼ ଲୋକ ସମସ୍ତେ ଆସ। ଯିଏ ଖାଇବାର ଅଛି ଆସ, ସିଙ୍ଗଡ଼ା ଖାଇକି ଯାଅ। ଗରମ ସିଙ୍ଗଡ଼ା, ସମୋସା। ଏ କ'ଣ ସିଙ୍ଗଡ଼ା ରଖୁଛି? ଆଜି ଯିବି, ଆଜି ଆକୁ ଚୂନ ଲଗେଇବି। ହଁ, ଏ ମଉସା, ଏ କ'ଣ ବାଲିଯାତ୍ରା ଆଜି ଆରମ୍ଭ ହେଇନି? କାହିଁ ଦୋକାନରେ କିଏ କୋଉଠି ଲୋକ ଦୁସୁନାହାନ୍ତି? ଆଉ ସିଙ୍ଗଡ଼ା ଗରମ ଅଛି? ଆଉ ଗରମ ଅଛି ଯଦି ମତେ ଦିଅ। ଏ ଟୋକା ନେ, ଆ ଦେହରେ 4ଟା ସିଙ୍ଗଡ଼ା ରଖିଦେଇଛି, ଆଉ କଞ୍ଚା ଲଙ୍କା, ଚଟଣି ସବୁ ଭଲ କରି ରଖିଛି। ଆଉ ଦେଖିକି କଞ୍ଚା ଲଙ୍କା ବେଶୀ ଖାଇବୁନୁ, ରାଗ, ପ୍ରବଳ ରାଗ ଅଛି। ତୁ ଛୁଆ ଲୋକ, ରାଗ ହେଲେ ସମ୍ଭାଳି ପାରିବୁନି। ନେ, ଏ ସିଙ୍ଗଡ଼ା ନେ। ଏ ପ୍ଲେଟ୍ଟା କେତେ ଜାଣିଛୁ? 5 ଟଙ୍କା ପଡ଼ିବ। ପଇସା ଆଣିଛୁ ତ? ହଉ ନେ, ତୁ ଖାଇସାରିଲା ପରେ ପଇସା ଦେଇକି ଯିବୁ। 4ଟା ସିଙ୍ଗଡ଼ା। ଆଉ ଯଦି ଖାଇବାର ଅଛି ମାଗିଲେ ମୁଁ ତୋତେ ଆହୁରି ଦେବି। ସକାଳୁ ସକାଳୁ ସବୁଦିନେ ଦେଖେ ଖାଲି ଉଦ୍ଧାର ମାଗିବା ଲୋକ ପାଳି ଆସନ୍ତି। ଆଜି ଯାହା ହଉ, ବହୁତ ଦିନ ପରେ ଗୋଟେ ପିଲାଟା ଆସିକି ନଗଦ ଖାଇବା ପାଇଁ ଆସେ। ଯାହା ହେଉଛି, ବହୁତ ଦିନ ପରେ ଭଲ ହେଲା, ନଗଦ ବେପାର ଟିକେ ହବ। କି ରାଗ ଲୋ ମା! ଜଲ୍ଦି ଜଲ୍ଦି ଖାଇଦିଏ, ପ୍ରବଳ ରାଗ ହେଇଛି। ଏ ମଉସା, ନିଅ ହେଇଟି 5 ଟଙ୍କା ହେଇଥିଲା ପରା। ଏ 10 ଟଙ୍କାଟା ପୁରା ନେଇଯାଅ। ଆଜି ନେଇକି 10 ଟଙ୍କା ତମେ ରଖିଦିଅ। ଆରେ, ଏ କ'ଣ କହୁଛି 5 ଟଙ୍କାରେ ଖାଇକି 10 ଟଙ୍କା ରଖିଦିଅ ବୋଲି? ଏ ନୋଟଟା ଭଲ ନା ଅରିଜିନାଲ ନା ଡୁପ୍ଲିକେଟ୍ କିରି? ଆରେ, ଇଏ ତ କ'ଣ ଖେଳନା ନୋଟ ଭଳିଆ ଲାଗୁଛି। ଆରେ, ଏ କ'ଣ ଖେଳନା ନୋଟ ମୋତେ ଦେଇକି ତୁ ଠକିବାକୁ ଫାଙ୍କିଛୁ କିରେ? ମୁଁ କ'ଣ ମୂର୍ଖ ବୋଲି ଭାବିଛି ବୋଧେ? ବାଲିଯାତ୍ରା ପଡ଼ିଆରେ ମୋତେ ଠକିକି ପଳେଇଯିବ। ଆଜି ଏଇ ନୋଟ ନେଇକି ପୁଲିସ ଥାନାରେ ଦେଖେଇବି। ତୁ କେଉଁଠୁ ଏ ଟଙ୍କା ଧରିକି ଆସିଛୁ କିରେ? ଖେଳନା ନୋଟ ମୋତେ ଠକିବାକୁ ତୁ ଚାହିଁଛୁ? ଆଜି ଯାହା ସେ ପୁଲିସକି ଡାକେ, ତୋ କଥା। ଆରେ ସମୋସା ବାଲା ଭାଇ, କ'ଣ ହେଲା? ସେ ଆମ ଟୋକାଟା କ'ଣ ହେଲା? ତାକୁ ଏତେ ଜୋରରେ ପାଟି କରୁଛନ୍ତି? କହୁନାହାନ୍ତି, ମୋତେ କୁହନ୍ତୁ କ'ଣ ଅସୁବିଧା ହେଇଛି? ଓ ବାବୁ, ଏ ଟୋକା କ'ଣ ତମର ଟୋକା? ଇଏ କ'ଣ କହୁଛି ମୋତେ ବାଲିଯାତ୍ରା ବୁଲିବାକୁ ଆସିଛି ବୋଲି କହି ମୋତେ ସେ ଯେଉଁ ଖେଳନା ନୋଟ ଗୋଟେ ଦେଇକି ମୋର ପୁରା ସମୋସା ଖାଇଦିଏ। ହଉ ହଉ, ତମେ ସେ ପୁଲିସ କଥା ଛାଡ଼। ସେ ପିଲା ଲୋକଟା ଖାଇଦେଲା ଯଦି ଖାଇଛି। ଆଉ ସେ ଟଙ୍କା ଦେବା କଥା ମୁଁ ବୁଝିବି ସେ କଥା। ହଉ ଛାଡ଼ ସେ କଥା। ଆରେ ପିଲା, ଏଇ ତୋ ବାପା ଆସିଲେ ବୋଲିକି ଆଜି ମୁଁ ତୋତେ ଛାଡ଼ୁଛି। ସେ ଟଙ୍କା ଗଣିବେ, ମୁଁ ଛାଡ଼ିବି ତୋତେ। ନହେଲେ ଆଜି ତୋତେ ପୁଲିସ ଥାନାକୁ ନେଇକି ବାନ୍ଧିକି ରଖିଥାନ୍ତି। ତୁ ଗୋଟେ ଏଡ଼ିକି ବକଟେ ପିଲା ହେଇଛୁ, ତୁ ଧରିକି ଆସିଛୁ ମୋତେ ଏଇ ଯେଉଁ ଖେଳନା ନୋଟ ଦେଇକି ମୋଠୁ ସିଙ୍ଗଡ଼ା ଖାଉ କିରେ? ମୁଁ କ'ଣ ଏତେ ବୋକା? ଆରେ
କହୁନୁ କାହିଁକି କାନ୍ଦୁଛୁ ସକ ସକ ହେଇକି? ଏଇ ନିଅ ତମ ପଇସା। ଆଉ ସେ କେତେ ଟଙ୍କାରେ ଖାଇଛି? ଯାହା ଖାଇଛି ସେ ପଇସା ତମେ କାଟିକି ବଳକା ପଇସା ଫେରେଇ ଦିଅ। କ'ଣ କରିବ ଛୋଟ ଛୁଆଟା, ସିଏ କେଉଁଠୁ କ'ଣ ଖେଳନା ନୋଟ ଆଣିକି ତମକୁ ଦେଲା ଆଉ। ଆରେ ବାଲିଯାତ୍ରା ଆରମ୍ଭ ହେଲାଣି ବୋଲି ତୋତେ କିଏ କହିଲା କିରେ ଏଇଟା ସକ ସକ ହେଇକି କାନ୍ଦୁଛୁ? ହାଁ, ବାଲିଯାତ୍ରା ଆହୁରି ଦିନ ଟାଇମ୍ ଅଛି। ତୁ ଆସିକି ବଜାରକୁ ଏଇ ଯେଉଁ ପୁରୁଣା ଖେଳନା ନୋଟ ଗୋଟେ ଧରିକି ଆସିକି ସେ ସାମୋସା ବାଲାକୁ ଦେଇକି ତୁ ସାମୋସା ଖାଇବୁ, ସିଏ ତୋତେ ଛାଡ଼ିଦେବ? ସେ ଲୋକମାନେ କ'ଣ ମୂର୍ଖ? ତୋତେ କିଏ କହିଛି ମୋତେ କହିଲୁ? ଏ ବାଲିଯାତ୍ରା ବା ଆହୁରି ସମୟ ଅଛି, ଆସିଲେ ଦେଖିବୁନୁ। ନାଇଁ ବାପା, ଏଇ ଯୋଉ ଖେଳନା ନୋଟଟା ସେ ସୁକୁଟା ମୁଁ ଯାଇଥିଲି ତ କୁରକୁରି ଖାଉଥିଲୁ, ତା ଦେହରୁ ବାହାରିଲା। ଆଉ ସୁକୁଟା ମୋତେ କହିଲା ନେଇକି ଯାଇକି ହୋଟେଲରେ ସେଇଟା ତୁ ଦେଇଦେ ଚଳିଯିବ। ସେଇଠି ମୁଁ ଆସିଥିଲି ନା, ନହେଲେ ମୁଁ କ'ଣ ଆସିଥାନ୍ତି ନା କ'ଣ? ଆରେ ଧଡ଼ିଆ, ସୁକୁଟା, ସନିଆ, ତୁମମାନଙ୍କୁ କିଏ କହିଲା କି ଏବେ ବାଲିଯାତ୍ରା ବୋଲିକି? ହାଁ, ତୁମେମାନେ ବାଲିଯାତ୍ରା ବୋଲିକି ଏ ଖେଳନା ନୋଟ ଦେଇକି ତାକୁ ପଠେଇଥିଲ ସନିଆକୁ। ସିଏ ଯାଇକି ସେଇଠି ଲୋକଙ୍କ ସହିତ ଝଗଡ଼ା କରୁଛି। ହାଁ, ଆଉ ସେମିତି କେବେ ମଧ୍ୟ କରିବନି ହେଲା। ସେଇ ଯେଉଁ ନୋଟ ଗୁଡ଼ାକ ସେଗୁଡ଼ା ଖେଳନା ନୋଟ, ତୁମେମାନେ ଖେଳିବ ନା ତାକୁ ଯାଇକି ଦୋକାନରେ ବଦଳେଇବ କିରେ? ଆଉ ସେମିତି ଭୁଲ କେବେ ମଧ୍ୟ କରିବନି ହେଲା। ଯାଅ ସବୁ ଘରକୁ ଯାଅ।